সেদিন মামনিকে দু কথা দাদি চারটে আমি সবাই বাধা সবাই ଆଉ ମୋ ଭଉଣୀ କି ମୁଁ ଦେଖା କରିବା ପାଇଁ ଆସିଥିଲି ଆଉ ସେ ରିଆ ପାଖକୁ ଦେଖା କରି ଦେଖାଇବାକୁ ମୁଁ ଆସିଲି ପୋଲିସ ମାନେ ମତେ ଦେଖଉନଥିଲି କି ମୋ ଭଉଣୀ ପାଖକୁ ନେଇ ଦଉନଥିଲି ଆଉ ସେ କହନ୍ତି ନାଇଁ କଟକ ଅଛି ଆଉ ହେଉଡ ଅଛି ଆଉ ମୁଁ କହିଲି ସାର୍ ତମେ ଦୌଡ ଦିଅ ମୋ ଭଉଣୀ ମୋତେ ଦେଖା କରିଦିଅ ଯଦି ମୋ ଭଉଣୀକି ତମ ମାନେ ଦେଖା ନ କରିଦେବ ମୁଁ ଏଇଟା ଆତ୍ମହତ୍ୟା କରିବି ଆଉ ମୋର ଯାହା ହେଲେ ପୋଲିସ ସବୁ ଦାଏ କଣ କହିଲେ ପୋଲିସ କଥା ଶୁଣିଛି ଆପଣ ପୋଲିସ କହିଲା ଆଉ ସେ କଟକରେ ଅଛି ସାର୍ କହିଲେ ତମେ କଟକ ଯାଅ ତମ ଭଣି କଟକରେ ହେଇଯାଏ ଦେଖା ହବ ଆମେ କହିଲୁ ସାର୍ ଆପଣ ତ ଆଣିଥିଲ ଆଉ ଆପଣ ଆମକୁ ଦେଖ ସେ କହିଲା ନାଇଁ ଏତିକି କଲେ ନା ଦେଖିବୁ ଆଉ ସେମାନେ କହୁଛି ନାଇଁ ଏଇଠି ଭୁବନେଶ୍ୱର ଅଛି ହେଲେ ଭୁବନେଶ୍ୱର କଡ଼ୋଶୀ ଆମକୁ ଟିକେ ଦେଖାଇଲେ ସିନା ଆମେ ସାର୍ ଦେଖିଲୁ ସିନା କା କହିବି ସ୍ୱପ୍ନ ଘଣ୍ଟାଠୁ ହେଲା ରିଆ ପାଖରେ ସେ କାମ କରୁଥିଲା ରିଆ ପାଖରେ ନାଇଁ ଦିଦି ଆଉ କହିଲା ଏଠୁ ଯିବି ଭାରି ଆଡୁ ରିଆ ସହିତ ମୋବାଇଲରେ କଥା ହେଇଥିଲି କହିଲି ଦିଦି ଆଉ ମୋ ଭଉଣୀକି ତମେ ଛାଡ଼ି ଦିଅ ଆଉ ସେ କହିଲା ନାଇଁ ଆଉ ମୋ ପାଖରେ ସେ ଭଲରେ ଅଛି ଆଉ ଖାଇବାର ଅସୁବିଧା କିଛି ନାହିଁ ଆଉ ସେ ମୋର ଭଲରେ ଅଛି ଆଉ ସେ କିରା କରିଯିବ ମୁଁ କହିଲି ଯଦି ତମ ପାଖରେ ଭଲରେ ଅଛି ହେଲେ ଥାଉ ଆଉ ମୋ ଭଉଣୀ ଆଉ କିରା କରି ଘରକୁ ଆଇବ ମାନେ ଏଇ ଘଟଣା ଦେଖିଲି ମୋ ଭଉଣୀକି ସେ ତାଙ୍କ ସ୍ୱାମୀ ଘର ପାଇଲି ବୁତୁଲା ଏମିତି ମାଡ଼ ପିଡ଼ି ପିଡ଼ା ଦେଇଛି ବୋଲି ମୁଁ ପଡ଼ି ଉଠିକି ନା କୁଶଳାରୁ ଆଇଯାଇଥିଲି ଆପଣ କେମିତି ଜାଣିଲେ ଆପଣ ଭଉଣୀ ସେଠୁ ଖସିକି ପଳେ ଚନ୍ଦ୍ରଶେଖରପୁର ଥାନା କେମିତି ଆଉ ଭେଡର ଫାଇଲ ସବୁଆଡେ ମୋବାଇଲ ସବୁଆଡେ ନ୍ୟୁଜ ସବୁ ଦେଖାଗଲା ସାର୍ ମୋତେ ପାଇଁ ଆସିଲି ଭଉଣୀ ଆସିବା ପରେ ରିଆ ଆପଣଙ୍କୁ କହିଲେ କଣ୍ଟାକ୍ଟ କରିବେ ନାଇଁ ରିଆ ମୋତେ କେବେ କରିନି ନାଇଁ ନାଇଁ ଆପଣ ଭଉଣୀ ପଳେଇଛି ନାଇଁ ଫୋନ କରା ଆମେ କିଛି କରିନାହାନ୍ତି ଆଉ ତମ ଭଉଣୀ ଗଲା କି କିରା କିଛି ଫୋନ କରା ଆମେ କିଛି କରିନାହାନ୍ତି ନାଇଁ ରିଆ କଥା କାହିଁନି ଆଉ ତା ସ୍ୱାମୀ ଲଗେଇଥିଲେ କହିଲା ଆଉ ବର୍ଷା ତମ ପାଖକୁ ପହଞ୍ଚିଥିଲା ଏ ମୁଁ କହିଲି ନାଇଁ ବର୍ଷା ଆମ ପାଖକୁ ପହଞ୍ଚିନି ଆଉ ମୁଁ କହିଲି ମୋ ଭଉଣୀ ତମ ପାଖରେ ଥିଲା ଯୁଆଡେ ହେଲେ ମୋ ଭଉଣୀ ତମ ଆଣିବା ଦବୁ ମୁଁ ଏତିକି ସାର୍ ତମକୁ କହିଲେ କହିଲେ ଆଉ ଆମେ କୁଆଡେ ତମ ଭଉଣୀ କାନା ଦବୁ କହିଲେ ମୁଁ ଜାଣିନି ମୋ ଭଉଣୀ ତମେ ଯୁଆଡେ ଆଣିଲା ବି ଦବା ଆଉ ମୋ ପାଖରେ ଭଲରେ ଅଛି ଥାଉ ଆଉ ଖାଇ ପିଇବା ତାର କିଛି ଅସୁବିଧା ନାହିଁ ସେ କହିଲା କୁ ମୁଁ କହିଲି ଥାଉ ତମ ପାଖରେ ଭଲରେ ଅଛି ଆଉ ମୁଁ ଆଉ ଜାଣିଛି ଏମିତି ହବ ବୋଲି ଆପଣ କଥା ହେଇଛନ୍ତି କେବେ ମଝିରେ ଆପଣ ଭଉଣୀଙ୍କ ସହ ସେଠି ଭଲରେ ଅଛି କି ଖରାପରେ ଅଛି କଥା ହେଇଥିଲେ ହଁ କଥା ହେଇଥିଲି ଆକ୍ଚୁଆଲି କଣ ତାକୁ ବାଡ଼ାବାଡ଼ି କରୁନା କଣ କରୁନା ହଁ ତାକୁ ବାଡ଼ାବାଡ଼ି କରୁଛି ସେ ମତେ ଆଗରୁ ଦିନେ କହିଥିଲା ଫୋନ କରୁନା ଆଉ ଦିଦି ମତେ ଆଖନେ ପିତାମାତା କରୁଛନ୍ତି ଆଉ ମତେ ବହୁତ ଟର୍ଚର କରୁଛନ୍ତି ଆଉ ଦିଦି ମୁଁ ଯିବାରି କହୁଥିଲା ମୁଁ କହିଲି ଆଉ ଯଥା କେତେଦିନ ପରେ ଆଉ ଯାଇବୁ ଭାରି ମୁଁ ପଇସା ହେଲାଠୁ ଆଉ ମାଗେ ମଗାନା ଆଡୁ ପଇସା ମାଗବାରୁ ତାକୁ ଏମିତି ପିଡ଼ି ଯେତି ମାରେ ସତ ତାଲା ପକେଇ ନା ଯୁଆଡେ ଗଲେ ଯାଉଛି ହଁ କହିଥିଲେ କହିଲା ଦିଦି ଯୁଆଡେ ଗଲେ ମତେ ତାଲା ତୁଲି ପକେଇ ନା ଯାଉଛି ଆଉ ମୁଁ ଆଇଲେ ଯୁଆଡେ ଗଲା ତାରା ମତେ କହିଲା ଆଉ ଡ୍ରେସ୍ ପେଣ୍ଟ ମୋଡ଼ ଚୋରେଇ ନଉଛି ହାତ ଚୋରେ ନଉଯାଉଛି ଆଉ ଦିଦି ମୁଁ ତ ମତେ ବାଟ ଦେଇକିନା ଯୁଆଡେ ଗଲେ ଯାଉଛି ଆମେ ଡ୍ରେସ୍ ପେଣ୍ଟ କିରା ଚୋରେଇ ନା ତାକୁ ନେଲି ତାଙ୍କ ରିଆ ଆଉ ତାଙ୍କ ସ୍ୱାମୀ ନାଇଁ ସାର୍ ପଇସା ପତ୍ର ଖାଲି ମତେ 10,000 ଦେଇଥିଲେ ଆଉ ନା ସାର୍ କିଛି ପଇସା ଦେଇନଥିଲି ହଁ ମାଗିଲାକୁ କହିଲା ତମେ କଣ କରିବ କିରା କର ପଇସା ନଉଛ ଆଉ କିରା କର ମୁଁ କହିଲି ସାର୍ ମୋର କାମ ଅଛି ଆଉ ଦିଅ ପଇସା ପତ୍ର କହିଲେ ଆଉ ପଇସା ଦେଇ ହବନି କିଛି ନାହିଁ ଏତିକି ପଇସା ନେଲେନି ଆଉ ନା ହେଲେନି କଣ ଚାହୁଁଛ ମୁଁ ଚାହୁଁଛି ସାର୍ ମୋ ଭଉଣୀ ନିଆ ପାଉ ଆଉ ତ ପଇସା ପତ୍ର ପାଉ ସେଦିନ ମୋ ଭଉଣୀକି ଦୁଃଖ କଷ୍ଟ ଦେଇଛି ସାର୍ ଏବେ ପାଇବା ଦରକାର ହଁ ସାର୍ ମୁଁ କାଲିଠୁ ଆସିନି ନାଇଁ ସାର୍ ପୋଲିସ ମାନେ ବି ମୋ କଥା ଶୁଣୁନଥିଲି କିଛି ନାହିଁ।